ଆରେ, ଆମର ତ ଜାତି ଧର୍ମରେ ସେମିତି କିଛି ନାହିଁ। ଦେଖ ଭାଇ, ଆମ ଜଗା ମନରେ ସେମିତି କିଛି ଛନ୍ଦ କପଟ ନାହିଁ, ନହେଲେ ସାଲବେଗ ହାତରୁ ସେ କେବେ ନଡିଆ ନେଇ ନଥାନ୍ତା। ଆଚ୍ଛା, କଣ ଏମିତି ସ୍ପେଶାଲ ଅଛି ତମ ଜଗନ୍ନାଥଙ୍କ ଭିତରେ? ଦେଖ, ତାଙ୍କ ବିଷୟରେ ଯଦି ନା ବର୍ଣ୍ଣନା କରିବି ନା, ରାତି ପାହିଯିବ। ତଥାପି ତୁ ଶୁଣ। ତା ଶକ୍ତିର ନାହିଁ ଗାରିମା, ସେଥିପାଇଁ ସଂସାର ଲୋକ ଡାକନ୍ତି ତାକୁ ମଣିମା। ହଜାର ହଜାର ବିପଦ ଆସିଛି ଆମ ଓଡିଶାକୁ, ହେଲେ ରକ୍ଷା କରିବାକୁ ସେ ଏକା। ହଜାର ହଜାର ଥର ଆମ ଜଗା ମନ୍ଦିରକୁ ଆଟାକ୍ ହେଇଛି, କିନ୍ତୁ ଆମ ମନ୍ଦିରର ଗୋଟେ ପଥର ବି ଭାଙ୍ଗି ପାରୁନାହାନ୍ତି। ଯୋଉଠି ପବନର ଦିଗ ଅଲଗା ହେଇଥାଏ, କିନ୍ତୁ ତା ପତିତ ପାବନର ବାନାର ଦିଗ ଅଲଗା ପଟେ ଉଡେ। ତ ଲୋକମାନେ କୁହନ୍ତି ତା ବିନା ଅନୁମତି ଗଛର ପତ୍ର ହଲେନି, ତ ତା ଅଧା ଗଢା ହବାର କିଛି କାରଣ ଥିବ ନା? ଲୋକମାନେ ଭାବନ୍ତି କି ରାଣୀ କବାଟ ଖୋଲିଦେଲେ ବୋଲି ସେ ଅଧା ଗଢା ହେଇକି ରହିଗଲେ। ନାଇଁ, ସେ ହାତ ବଢେଇକି ତାଙ୍କ ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ହାତ ଟେକିକି ରଖିଛନ୍ତି। ଯଦି ଆମ ଜଗାର କିଛି ପାୱାର ନଥାନ୍ତା, ତାହେଲେ ୟୁକେ, ୟୁଏସଏ, ସାଉଥ ଆଫ୍ରିକା, Russia ଆଉ କାନାଡାର ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ କେବେ ବ୍ରା ଓ ପ୍ୟାଣ୍ଟି ଛାଡିକି ଶାଢୀ ପିନ୍ଧି ନଥାନ୍ତେ। ସେ ଅନାଥର ନାଥ। ଆମ ଜଗତର ନାଥ ଜଗନ୍ନାଥ। ଆଉ ଯେତେ ପର୍ଯ୍ୟନ୍ତ ସିଏ ଅଛି ନା, କୋଉ ଶଳାର ବି ଦମ ନାହିଁ ହାତ ଲଗେଇଦେଲା ଭଳି। ଜୟ ଜଗନ୍ନାଥ।